ଟାଇମ୍ ମ୍ୟାଗାଜିନ୍ ପକ୍ଷରୁ ପ୍ରକାଶ ପାଇଛି ବିଶ୍ୱର 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା, ଯେଉଁଥିରେ ସ୍ଥାନ ପାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ସହ ଏହି ତାଲିକାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ସିରମ ଇନଷ୍ଟିଚ୍ୟୁଟ୍ର ସିଓ ଆଦର ପୁନର୍ୱାଲଙ୍କୁ ମଧ୍ୟ ସ୍ଥାନ ମିଳିଛି। ଏହା ପୂର୍ବରୁ ବର୍ଷ 2020ରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟାଇମ୍ ମ୍ୟାଗାଜିନ୍ରେ ସ୍ଥାନ ପାଇଥିବା ଦେଖିବାକୁ ମିଳିଥିଲା। ବୁଧବାର ଟାଇମ୍ ମ୍ୟାଗାଜିନ୍ 2021 ବର୍ଷ ପାଇଁ ବିଶ୍ୱର 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା ପ୍ରକାଶ କରିଛି। ଯେଉଁ ତାଲିକାକୁ ଆଇକନ୍, ପାଉନିୟର୍ସ, ଟାଇମ୍ସ, ଆର୍ଟିଷ୍ଟ, ଲିଡର୍ସ ଓ ଇନ୍ଭେଣ୍ଟର୍ସ ଭଳି 6 ବର୍ଗରେ ବିଭକ୍ତ କରାଯାଇଛି। ବିଶ୍ୱର ଅନ୍ୟାନ୍ୟ ଶକ୍ତିଶାଳୀ ରାଷ୍ଟ୍ରର ନେତାମାନଙ୍କୁ ମଧ୍ୟ ଏହି ତାଲିକାରେ ସ୍ଥାନ ଦିଆଯାଇଛି। ଯେଉଁମାନଙ୍କ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଉପରାଷ୍ଟ୍ରପତି କମଳା ହାରିସ୍, ଚୀନ୍ର ରାଷ୍ଟ୍ରପତି ସି ଜିନ୍ପିଙ୍ଗ୍, ଡ୍ୟୁକ୍ ଓ ଡଚେସ୍ ଅଫ୍ ସସେସ୍ ପ୍ରିନ୍ସ ହ୍ୟାରି ପ୍ରମୁଖ ରହିଛନ୍ତି। ସେହିପରି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ସଦ୍ୟ ଆଫଗାନିସ୍ତାନର ତାଲିବାନ ସରକାରରେ ସ୍ଥାନ ପାଇଥିବା ଉପପ୍ରଧାନମନ୍ତ୍ରୀ ଅବଦୁଲ ଘନି ବରାଦର ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ପ୍ରତ୍ୟେକ ବର୍ଷ ଟାଇମ୍ ମ୍ୟାଗାଜିନ୍ ପକ୍ଷରୁ ଏହି ତାଲିକା ପ୍ରକାଶିତ ହେଉଥିବା ବେଳେ ବିଶ୍ୱର ପ୍ରଭାବଶାଳୀ 100 ଜଣ ବ୍ୟକ୍ତିଙ୍କୁ ଏହି ତାଲିକାରେ ସ୍ଥାନ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।